ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା ଯଦି ଆପଣ କୋଉ ଚାଷ କରୁଛନ୍ତି କିମ୍ବା ଆପଣଙ୍କର ପନିପରିବା କ୍ଷେତି ବାଡ଼ି କରୁଛନ୍ତି, ସେଥିରେ କିପରି ଆପଣଙ୍କୁ ପରିଶ୍ରମ କରିବା ସହିତ ତା ସହିତ ଆପଣ କିପରି ଏଇ ଜିନିଷ ଯଦି ଆପଣ ବ୍ୟବହାର କରୁଛନ୍ତି ବା ଏଇ ଚେରର ମୂଳକୁ ଯଦି ଆଣି ଆପଣ ସେଥିରେ ରଖୁଛନ୍ତି, ନିହାତି ଭାବରେ ଆପଣଙ୍କର ଫସଲର ଉନ୍ନତି ହେବ ଏବଂ ବହୁତ ମାତ୍ରାରେ ଫଳ ଫଳିବ। ସେ ଧାନ ଚାଷ ହଉ କିମ୍ବା ପରିବା ଚାଷ, ଯେକୌଣସି ଚାଷ ଯଦି ଆପଣ କରୁଛନ୍ତି ମଧ୍ୟ ନିହାତି ଭାବରେ এই କାର୍ଯ୍ୟଟି କରନ୍ତୁ ଥରେ ବିଶ୍ୱାସ ସହିତ। ଦେଖନ୍ତୁ ତାପରେ ଆପଣଙ୍କର କ'ଣ କେତେ ଉନ୍ନତି ମଧ୍ୟ ହେଉଛି, କେତେ କ'ଣ ଫଳୁଛି। ଥରେ କରି ଆପଣ କରିକି ଦେଖନ୍ତୁ, ତାପରେ ଆପଣ ନିଜେ ଜାଣିପାରିବେ କ'ଣ ହୋଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଦୁଇଟି ପ୍ରକାରରେ ଆପଣ କରିପାରିବେ। ଦୁଇଟି ପ୍ରକାର ମୁଁ ଆପଣଙ୍କୁ କହିବି, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ବା ଆପଣଙ୍କୁ ସହଜ ଲାଗିବ ସେଇଟା ଆପଣ କରିପାରିବେ। ପ୍ରଥମଟି ରହୁଛି, ଦେଖନ୍ତୁ, ଅଶ୍ୱିନୀ ମାସ କୃଷ୍ଣ ପକ୍ଷ କୌଣସି ଶନିବାର, ଅଶ୍ୱିନୀ ମାସରେ ଯେଉଁ କୃଷ୍ଣ ପକ୍ଷ ପଡ଼ିଥାଏ ସେଥିରେ କୌଣସି ଶନିବାର ଦିନ, ଠିକ୍ ଅଛି, ଶନିବାର ଦିନ ପ୍ରଭାତରୁ ସକାଳୁ ଉଠି ଆପଣ ଅଧୁଆ ମୁହଁ ଧୋଇବେନି। ମୁହଁ ନ ଧୋଇକି ଆପଣ ଯିବେ, କେଉଁଠି ଯିବେ, କଣ୍ଟେଇ କୋଡ଼ି ମଲାଙ୍ଗ ତିନି ଆଙ୍ଗୁଳିଆ, ଯେତେବେଳେ ଆପଣ ଯେଉଁ କଣ୍ଟେଇ କୋଡ଼ି ଗଛ ଯେଉଁ ବିଲ ମାଧ୍ୟମରେ, ସବୁ ବିଲ ଜଙ୍ଗଲ ଏଇ ପାଖାପାଖିରେ ବେଶୀ ବିଲ ଏରିଆରେ ବେଶୀ ହେଇଥାଏ, ଏ କଣ୍ଟେଇ କୋଡ଼ି ଗଛ ତାଙ୍କୁ ଯିବେ, ତାଙ୍କ ଚେର ଆଣିବେ, ଠିକ୍ ଅଛି। ଜଙ୍ଗଲରେ ମଧ୍ୟ ମିଳିଯାଉଛି, ଆପଣ ଯେଉଁଠି ଆପଣଙ୍କ ସ୍ଥାନ ଯେଉଁଠି ପାଖରେ ମିଳିବ ଆପଣ ଯାଇକି ଆଣିବେ। କଣ୍ଟେଇ କୋଡ଼ିର ମଲାଙ୍ଗରୁ 3 ଆଙ୍ଗୁଳି ମାପରେ 7 ଖଣ୍ଡ ଆଣି, ଠିକ୍ ଅଛି, 3 ଆଙ୍ଗୁଳି ମାପରେ ଆପଣ 7 ଖଣ୍ଡ କରିବେ। 7 ଖଣ୍ଡକୁ ଆଣିବେ ଏବଂ ଧାନ କିଆରିରେ ପୋତି ଦେଇ ଆସିବେ। କିଆରିରେ ବହୁତ ଧାନ ମଧ୍ୟ ହେବ, ଫସଲ ମଧ୍ୟ ହେବ। 2 ନମ୍ବରଟି ଦେଖନ୍ତୁ କ'ଣ ରହୁଛି, ଗୁରୁବାର ଦିନ ପ୍ରଭାତରୁ ସ୍ନାନ କରିବେ। ଗୁରୁବାର ଦିନ, ଏଇଟା ଯେକୌଣସି ଦିନ କରିବେ, ଠିକ୍ ଅଛି। ଗୁରୁବାର ମାନେ ହେଉଛି ମାସରେ କିଛି ଇଏ ନୁହେଁ, ଗୁରୁବାର ଦିନ ହେଇଥିବ ସେଇଟା। ଗୁରୁବାର ଦିନ ଆପଣ ସକାଳୁ ଉଠି ଗାଧେଇ ନେବେ। ଗାଧେଇଲା ପରେ ଆପଣଙ୍କର କଉକା ମୂଳକୁ ଏବଂ ଅଙ୍କରାଜିତା ମୂଳ, କ୍ଷୀର ବୃକ୍ଷ ମୂଳ, ହରିଡ଼ା ବୃକ୍ଷର ମୂଳ, ଶ୍ଵେତ ଅପରାଜିତାର ମୂଳ, ଏହି 5 ପ୍ରକାର ବୃକ୍ଷର ମୂଳକୁ ଅତ୍ୟନ୍ତ ଗୁପ୍ତ ଭାବରେ ଆଣିବେ, ଯେମିତି କେହି ଜାଣିବେ ନାହିଁ। ଆଣିଲା ବେଳେ ଆପଣ କ'ଣ ଆଣୁଛନ୍ତି ମଧ୍ୟ ସେଇ ହିସାବରେ ଆପଣ ଆଣିବେ ଏବଂ ଯେକୌଣସି କୃଷି କିଆରିରେ ପୋତି ଦେଲେ ସେଇ କିଆରିରେ ବହୁତ ଫସଲ ହୁଏ। ଆଣିକି ତାଙ୍କୁ ଆପଣ ଧାନ ଚାଷ କରୁଥିଲେ, ଆପଣ ବିଲକୁ ଯାଇକି ଆପଣ ସେଇ କିଆରି ମଧ୍ୟରେ ପୋତି ନେବେ। ଯଦି ଆପଣ ପରିବା ଚାଷ କରୁଛନ୍ତି ବାଡ଼ି ଅଗଣାରେ ବା କେଉଁଠି ବି ଯଦି ଆପଣ ଚାଷ କରୁଛନ୍ତି, ସେଥିରେ ଯାଇକି ଆପଣ ମଧ୍ୟ ପୋତି ଦେବେ। ଦେଖନ୍ତୁ ତାପରେ ଆପଣ କିପରି ଆପଣଙ୍କର ଫସଲର ଉନ୍ନତି ହେଉଛି ଏବଂ ବହୁତ ମାତ୍ରାରେ ଫଳ ଫଳିବ। ଏହାକୁ ବିଶ୍ୱାସ ସହକାରେ ଆପଣ କରନ୍ତୁ। କରିଲା ପରେ ଆପଣ ଲାଭ ମଧ୍ୟ ଉଠାନ୍ତୁ। ରହିଲି, ଜୟ ଜଗନ୍ନାଥ।